ବର୍ତ୍ତମାନ କଉଡ଼ି ଖେଳ ଆରମ୍ଭ ହେଇଗଲା। ସାଙ୍ଗେ ତମେ କୋଉଥିରେ ହାତ ମାରନି, ତମ କାମ ହେଲେ ଖାଲି ତମେ ଡିଆଇବ। ମାମିନା ଏକ୍ସପର୍ଟ ଅଛି ସାଙ୍ଗେ ଆରେ ୟାଙ୍କର ଖାଲି କଣ ଗଳି ପଡୁଛି। ଏ ଗୋଡ ତଳାରେ ଗୋଟେ ପଡିଛି, ଆହୁରି ଗୋଡ ତଳ ପଡିଛି। ଏଇଟା ଆଙ୍ଗୁଠି ଖୋଲିଲା ବେଳକୁ କୋଉଠି ଗଣୁଥା ସବୁ ରହୁଛି ଟି ଅଙ୍କ ଭୁଲ ହେଇଯିବ। ସେ କ୍ୟାଚ୍ ଧରିଲା ବେଳେ ଧରି ପକଉଛନ୍ତି, ଗୁଟିଆ ହଉନି ଆଉ। ଆମ ସାଙ୍ଗେ ଆକ୍ଚୁଆଲି ପରଫେକ୍ଟ କ୍ରିକେଟ ମ୍ୟାନ, ସେଥିପାଇଁ ସେ କ୍ୟାଚ୍ କରିଦଉଛନ୍ତି ହେଲା। ବର୍ତ୍ତମାନ ଏଠି ଦେଖ ବଳ ପ୍ରୟୋଗ କରାହବ, ଦେଖିଆ ନାଇଁ ଦେଖ ଏଇଟା ଲାଷ୍ଟ ଦିନ, ଏଇଠି ତମେ ଦୟା ମାୟା ନାଇଁ କିଛି। ଆରେ ଆଗୁଠୁ ବକ୍ତା ହେଇଯିବ। ବର୍ତ୍ତମାନ ଆଙ୍ଗୁଠି ପଇ ଯାଇଛି ବାହାରୁନି। ବର୍ତ୍ତମାନ ଏଇଠି ଆମର ଯୋଉ କଣ ଏଟା କହନ୍ତି, ବୋରିଂ ଗାଡି ଆସିକି ତ ବୋରିଂ ଖୋଲୁଛି ଆଉ। ବହୁ ପରିଶ୍ରମ ପରେ ବର୍ତ୍ତମାନ ଖୋଳିବାକୁ ଚେଷ୍ଟା ଚାଲିଛି, ମାନେ ସେ ଖୋଲି ପାରୁନାହାନ୍ତି। ଏମିତି ନାହିଁ। ଆଚ୍ଛା ଖାଣ୍ଡିଆ କରିଦେଲ କି? ବର୍ତ୍ତମାନ କଉଡି ଖେଳ ସରିଯାଇଛି।